ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭାରତର ବିଖ୍ୟାତ ଦାର୍ଶନିକ ତଥା ଆଦର୍ଶ ଶିକ୍ଷକ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ବିଖ୍ୟାତ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣନ ମାଦ୍ରାଜର ସର୍ବପଲ୍ଲୀ ଗାଁରେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମର ନାମ ସର୍ବପଲ୍ଲୀ ଥିବାରୁ ତାଙ୍କ ନାମର ପ୍ରଥମରୁ ସର୍ବପଲ୍ଲୀ ରଖାଯାଇଥିଲା। ଏହା ସେହି ଅଞ୍ଚଳର ପରମ୍ପରା ଥିଲା। ପିତାଙ୍କ ନାମ ବୀରସ୍ୱାମୀ ଥିଲା। ରାଧାକୃଷ୍ଣନଙ୍କୁ ମିଶାଇ ପାଞ୍ଚଟି ପୁତ୍ର ଓ କନ୍ୟାର ସେ ଜନକ ଥିଲେ। ବାଲ୍ୟକାଳରୁ ରାଧାକୃଷ୍ଣନ ଈଶ୍ୱର ବିଶ୍ୱାସୀ ଥିଲେ। ସେ ମିଶନାରୀ ସ୍କୁଲରେ ଅଧ୍ୟୟନ କରିଥିଲେ। ଏଠାରେ ଇଂରାଜୀ ଶିକ୍ଷା ଦିଆଯାଉଥିବାରୁ ସେ ଇଂରାଜୀ ଭାଷାରେ ଖୁବ୍ ଜ୍ଞାନ ଲାଭ କରିଥିଲେ। ରାଧାକୃଷ୍ଣନ ମାଦ୍ରାସ ସହରର ଖ୍ରୀଷ୍ଟିଆନ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କର ସ୍ମୃତି ଶକ୍ତି ଖୁବ୍ ପ୍ରଖର ଥିଲା। ଫଳରେ ଯାହା ପଢ଼ିଲେ ତାଙ୍କ ମନରେ ସେସବୁ ରହିଯାଉଥିଲା। ରାଧାକୃଷ୍ଣନ ଦର୍ଶନ ଶାସ୍ତ୍ରରେ ବି.ଏ ପରୀକ୍ଷାରେ ଅନର୍ସ ସହ ସମଗ୍ର ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କର ଭଲ ପାଠପଢ଼ା, ବିଚକ୍ଷଣ ସ୍ମୃତି ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ କରିଥିଲେ। ବିବେକାନନ୍ଦଙ୍କ ଗଭୀର ଜ୍ଞାନଦୀପକ ଭାଷଣ ଓ ବେଦ ବେଦାନ୍ତ ଅଧ୍ୟୟନ ତାଙ୍କୁ ବହୁତ ସାହାଯ୍ୟ କରିଥିଲା। ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଚାକିରି କରିଥିଲେ। ଜଣେ ମହାନ ଜ୍ଞାନୀ ହିସାବରେ ସେ ସରଳ, ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଗୁରୁ ହିସାବରେ ସମସ୍ତେ ରାଧାକୃଷ୍ଣନଙ୍କୁ ଭକ୍ତି କରୁଥିଲେ। ରାଧାକୃଷ୍ଣନ ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ ଉପାଧି ପାଇଥିଲେ। ତାଙ୍କର ଅଧ୍ୟାପନାର ଶୈଳୀ ସମସ୍ତଙ୍କୁ ଭଲ ଲାଗୁଥିଲା। ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ହୋଇଥିଲେ। ସେ ମହୀଶୂର ମହାରାଜା କଲେଜର ମଧ୍ୟ ଦର୍ଶନ ବିଭାଗର ଅଧ୍ୟାପକ ଥିଲେ। ଜଣେ ଦାର୍ଶନିକ ହୋଇଥିବାରୁ ଅଧିକାଂଶ ସମୟ ସେ ଚିନ୍ତାଶୀଳ ରହୁଥିଲେ। ତାଙ୍କ ହୃଦୟଟି ଶିଶୁ ପରି ନରମ ଓ ସରଳ ଥିଲା। ସେ ସବୁ ଲୋକଙ୍କୁ ଭଲ ପାଇବା ଶିଖିଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ଅଧ୍ୟାପକ ଥିଲେ। ରାଧାକୃଷ୍ଣନ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ଓ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ରହିଥିଲେ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଭାରତୀୟ ସଂସ୍କୃତି ଉପରେ ବିଶ୍ୱରେ ପରିଚୟ ପ୍ରଦାନ କରିଥିଲେ। ଭାରତୀୟ ସଂସ୍କୃତି ଏତେ ମହାନ ବୋଲି କେହି ଜାଣିନଥିଲେ। ତାଙ୍କ ମତରେ ଭାରତୀୟ ଦର୍ଶନ ହିଁ ପ୍ରକୃତ ଦର୍ଶନ ଅଟେ। 1952 ମସିହାରେ ରାଧାକୃଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଏହି ଦାୟିତ୍ୱକୁ ସେ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେ ରାଜ୍ୟସଭାର ପ୍ରଥମ ଅଧ୍ୟକ୍ଷ ଥିଲେ। 1962 ମସିହାରେ ସେ ଭାରତର ଦ୍ୱିତୀୟ ନିର୍ବାଚିତ ରାଷ୍ଟ୍ରପତି ହୋଇଥିଲେ। 1975 ମସିହା ଏପ୍ରିଲ 17 ତାରିଖରେ 96 ବର୍ଷ ବୟସରେ ରାଧାକୃଷ୍ଣନଙ୍କ ମୃତ୍ୟୁ ହୋଇଥିଲା। ସେ ଥିଲେ ସମସ୍ତଙ୍କର ଗୁରୁ। ତେଣୁ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ଆମେ ପାଳନ କରୁ। ଏହା ଥିଲା ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।